ଫଗୁଣର ଆମ୍ବ ବଉଳର କଷି ଏବଂ ପଳାଶ ଫୁଲର ରଙ୍ଗକୁ ନେଇ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ। ନାରୀର ପ୍ରତୀକ ଏଠାରେ ଯାଜ୍ଞସେନୀ ଆକାରରେ ମୁଁ ନେଇଛି। କବିତାର ଶୀର୍ଷକ ଉଠ ଯାଜ୍ଞସେନୀ ଉଠ। ସତ୍ୟ ତ୍ରେତା ଦ୍ୱାପର ଅବା ନାରୀ ସବୁ ଯୁଗରେ ପଡ଼ୁଛି ବଳି। ଯୁଗେ ଯୁଗେ ନାରୀ ଅପମାନିତା ଲାଞ୍ଛିତା, ଆଜି ବି ସେ ନିଷ୍ପେଷିତା ପ୍ରତାରିତା। ତେବେ ତୁମକୁ ମୋର ଅନୁରୋଧ, ଉଠ ଯାଜ୍ଞସେନୀ ଉଠ। ମୁଁ ସମସ୍ତ ନାରୀ ଜାତିକୁ ଆହ୍ୱାନ ଦେଇ ମୋର କବିତାକୁ ଆଗକୁ ନେଉଛି। ଉଠ ଯାଜ୍ଞସେନୀ ଉଠ, ତୁମ ଅସ୍ତିତ୍ୱକୁ ଦେଖ, ନିଜର ହଜିଯାଇଥିବା ଖୋଜି ଦେଖ। ଯାଜ୍ଞସେନୀ, ତୁମେ ଭୁଲିଗଲ କି ତୁମ ଅତୀତ? ଯଦି ଭୁଲି ନାହଁ, ହେଇଗଲ କି ତୁମେ ସୁପ୍ତ? ତୁମ ଅବସ୍ଥା କ'ଣ ଜାଗ୍ରତ ନା ସୁପ୍ତ? ଜୀବନ ରୂପୀ କୁରୁକ୍ଷେତ୍ରେ ତୁମେ ଅବତରିତ। ତେଣୁ ଉଠ ଯାଜ୍ଞସେନୀ ଉଠ, ତୁମ ଅସ୍ତିତ୍ୱକୁ ଦେଖ। ଗର୍ଭରେ ଧରି ତୁମକୁ ଅଗ୍ନିକୁଣ୍ଡ ଅନ୍ତଃସତ୍ତ୍ୱା ଅନଳର ଊର୍ଦ୍ଧ୍ୱମୁଖୀ ଶିଖାରୁ ତୁମେ ଆବିର୍ଭୂତା। ତୁମେ ଅଯୋନି ସମ୍ଭୂତା, ସ୍ୱୟଂ ତୁମେ ଅଗ୍ନିଶିଖା, ତୁମେ ହିଁ ଉତ୍ତପ୍ତା। ଅବିଳମ୍ବେ ଉଠ ଯାଜ୍ଞସେନୀ ଉଠ, ତୁମ ଅସ୍ତିତ୍ୱକୁ ଦେଖ। ଖୋଜୁଛ କି କୋଟି ସଂଖ୍ୟା ଭିତରେ ଭୀମଙ୍କୁ, ଅବା ଖୋଜୁଛ ସେଇ ବୀର ଧନୁର୍ଦ୍ଧର ଅର୍ଜୁନଙ୍କୁ? ଜନସମୁଦ୍ରରେ କେହି ଭୀମ କିମ୍ବା ଅର୍ଜୁନ ନାହାନ୍ତି। ଜନସମୁଦ୍ରରେ କେହି ଭୀମ କିମ୍ବା ଅର୍ଜୁନ ନାହାନ୍ତି। ଏଠି କର୍ଣ୍ଣ ଦୁର୍ଯ୍ୟୋଧନ ଦୁଃଶାସନ ବେଶ ଦେଖାଯାଆନ୍ତି। ହଁ, ଏଠି କର୍ଣ୍ଣ ଦୁର୍ଯ୍ୟୋଧନ ଦୁଃଶାସନ ବେଶ ଦେଖାଯାଆନ୍ତି। ନିର୍ଦ୍ୱନ୍ଦେ ଉଠ ଯାଜ୍ଞସେନୀ ଉଠ, ତୁମ ଅସ୍ତିତ୍ୱକୁ ଦେଖ। କୁରୁସଭା ମଧ୍ୟରେ କାଲି ଥିଲେ ଜଣେ ଭୀଷ୍ମ, ଜଣେ ଧୃତରାଷ୍ଟ୍ର। ଆଜି କୋଟି କୁରୁସଭା ଆଉ କୋଟି କୋଟି ଭୀଷ୍ମ ଧୃତରାଷ୍ଟ୍ର। ସେମାନେ କାଲି ବି ନୀରବ ଥିଲେ, ଆଜି ମଧ୍ୟ ନୀରବିତ। ହଁ, ସେମାନେ କାଲି ବି ନୀରବ ଥିଲେ, ଆଜି ମଧ୍ୟ ନୀରବିତ। ପୁଣି ଅସଂଖ୍ୟ ଶକୁନି ନିଜ ଉପସ୍ଥିତ। ନିଃସଙ୍କୋଚେ ଉଠ ଯାଜ୍ଞସେନୀ ଉଠ, ତୁମ ଅସ୍ତିତ୍ୱକୁ ଦେଖ। ଆତୁର ହୃଦୟ ଡାକିଥିଲ ହେ ବଂଶୀଧାରୀ, ହେ ଚକ୍ରଧାରୀ ବୋଲି। ଆସିଥିଲେ ତୁମ ଆତୁର ଡାକରେ ଅସରନ୍ତି ବସ୍ତ୍ରର ସମ୍ଭାର ଧରି। ତୁମ ଭକ୍ତି ବିଶ୍ୱାସ ସମର୍ପଣ ଓ ପ୍ରେମର ଯଥା ମୂଲ୍ୟ ଧରି। ହଁ, ତୁମ ଭକ୍ତି ବିଶ୍ୱାସ ସମର୍ପଣ ଓ ପ୍ରେମର ଯଥା ମୂଲ୍ୟ ଧରି। ସେ ଆଜି ଶୂନ୍ୟ, କେବଳ ଚିତ୍ରପଟ ଓ ଗର୍ଭଗୃହେ ରହନ୍ତି ଛାଇ ପରି ନିର୍ବିକାର। ତେଣୁ ଉଠ ଯାଜ୍ଞସେନୀ ଉଠ, ତୁମ ଅସ୍ତିତ୍ୱକୁ ଦେଖ। ରୁଣ୍ଡୀଭୂତ କର ତୁମ ଶକ୍ତି, ଜାଗ୍ରତ କର ତୁମ ଭକ୍ତି। ଠୁଳ କର ମନର ବିଶ୍ୱାସ, ଦୃଢ଼ୀଭୂତ କର ତୁମ ଅସ୍ତିତ୍ୱ। ତେବେ ପୂର୍ଣ୍ଣ ସମର୍ପଣ ନୁହେଁ, ସମୟ ହୁଅ ଆକ୍ରମିକା, ହୁଅ ପ୍ରତିବାଦୀ, ଆତ୍ମରକ୍ଷୀ, ନିର୍ଭୀକା, ଦମ୍ଭିକା। ଅକ୍ଳେଶେ ଉଠ ଯାଜ୍ଞସେନୀ ଉଠ, ତୁମ ଅସ୍ତିତ୍ୱକୁ ଦେଖ। ଧନ୍ୟବାଦ।